ବିପଦରେ ଚୀନର ଅର୍ଥନୀତି, ପାଠପଢ଼ା ଚାକିରି ଭିତରେ ନାହିଁ ତାଳମେଳ, ଭୁଶୁଡ଼ିବାକୁ ବସିଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ଚୀନ। ସାରା ବିଶ୍ୱର ଜନବହୁଳ ଦେଶ ଭିତରେ ତା ସ୍ଥାନ ଏକ ନମ୍ବର, ଆଉ ଅର୍ଥନୀତିରେ ଏ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି। ହେଲେ ବିଶ୍ୱର ଏହି ଦ୍ୱିତୀୟ ସର୍ବବୃହତ ଅର୍ଥନୀତିର ଭବିଷ୍ୟତ ଉଜ୍ଜ୍ୱଳ ଦେଖାଯାଉନାହିଁ, କାରଣ ଚୀନରେ ପିଲାମାନଙ୍କୁ ଦିଆଯାଉଥିବା ଶିକ୍ଷା ଓ ଯୁବକମାନଙ୍କୁ ଦିଆଯାଉଥିବା ଚାକିରିରେ କୌଣସି ପ୍ରକାର ତାଳମେଳ ନାହିଁ। ଆନ୍ତର୍ଜାତିକ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶିତ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଚୀନରେ ପାଠପଢ଼ା ଅତ୍ୟନ୍ତ ମହଙ୍ଗା। ଅନେକ ଥର ଏପରି ହୋଇଥାଏ ଯେ ଆର୍ଥିକ ରୂପେ ଦୁର୍ବଳ ପୃଷ୍ଠଭୂମିର ପିଲାମାନେ ବାଧ୍ୟବାଧ୍ୟକତାରେ ଉଚ୍ଚଶିକ୍ଷା ବିଶିଷ୍ଟ କୋର୍ସରେ ଆଡମିଶନ ନେଇଥାନ୍ତି, ହେଲେ ଚାପ ପଡ଼ିବା କାରଣରୁ ଏହାକୁ ସମ୍ପୂର୍ଣ୍ଣ କରିପାରିନଥାନ୍ତି, ତେଣୁ ସେମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଥାଏ। ସେଠାକାର ଶିକ୍ଷାର ଅବସ୍ଥା ଏପରି ରହିଛି ଯେ ହାଇସ୍କୁଲ ପାସ୍ କରିବା ପରେ ପିଲାମାନଙ୍କ ମଧ୍ୟରେ ସେମାନେ କ'ଣ ପଢ଼ିବେ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଉଛି। ଚୀନରେ କେବଳ ଯେ ପାଠପଢ଼ା ମହଙ୍ଗା ତା ନୁହେଁ, ଏହାକୁ ପୁରା କରିବାର ସମୟସୀମା ମଧ୍ୟ ଅଧିକ ରହିଥାଏ। ଗୋଟିଏ ପଟେ କଲେଜରୁ ଡିଗ୍ରୀ ନେଇ ପାସ୍ ହୋଇଥିବା ପିଲାମାନେ ନିମ୍ନସ୍ତରର ଚାକିରି ପାଇଁ ଅନ୍ଫିଟ୍ ହୋଇଥାନ୍ତି, ସେହିପରି ଭୋକେସନାଲ ଶିକ୍ଷା ନେଇଥିବା ଯୁବକମାନଙ୍କ ପାଇଁ ମଧ୍ୟ ସୁଯୋଗ ସୀମିତ। ଏହିଭଳି କାମ କଲେ କମ୍ ଅର୍ଥ ମିଳିବା ସହ କ୍ୟାରିୟର ଗ୍ରୋଥ୍ ପ୍ରାୟତଃ ହୋଇନଥାଏ। ଚୀନରେ ଶିକ୍ଷା ଓ ଚାକିରି କିମ୍ବା ରୋଜଗାରକୁ ନେଇ କୌଣସି ପ୍ରକାର ସାମଞ୍ଜସ୍ୟତା କିମ୍ବା ତାଳମେଳ ନାହିଁ। ଏହାର ପ୍ରଭାବ ଚୀନର ଅର୍ଥନୀତି ଉପରେ ପଡ଼ିବା ସ୍ୱାଭାବିକ। ଚୀନର ବିଶ୍ୱବିଦ୍ୟାଳୟମାନଙ୍କରେ ଗ୍ରାଜୁଏଟ୍ମାନଙ୍କ ସଂଖ୍ୟା ବଢ଼ୁଥିବା ବେଳେ କୁଶଳୀ ଶ୍ରମିକଙ୍କ ସଂଖ୍ୟା କମୁଛି। ଉପଲବ୍ଧ ତଥ୍ୟ ଅନୁସାରେ ଚୀନରେ ପାଖାପାଖି 30% ଲୋକ ଏପରି ଅଛନ୍ତି ଯେଉଁମାନେ ନିଜର ପ୍ରାଥମିକ ଶିକ୍ଷା ପୂରଣ କରିଛନ୍ତି, ସେହିପରି 14% ହାଇସ୍କୁଲ ଯାଇ ପାଠ ପଢ଼ିଛନ୍ତି, କେବଳ 9% ଭୋକେସନାଲ କୋର୍ସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।